ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଏନ୍ ଟିପ୍ସ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଆସିଛି ବଡ଼ ଖବର। 1 ଅପ୍ରେଲ 2019 ଠାରୁ ଭାରତରେ 8ଟି ବଡ଼ ନିୟମ ଲାଗୁ ହୋଇଯାଇଛି। ମୁଁ ଆପଣଙ୍କୁ ଏହି ରିପୋର୍ଟରେ କହିବି ପିଏମ୍ ମୋଦିଙ୍କ ତରଫରୁ ପୁରା ଦେଶ ପାଇଁ କ'ଣ ସବୁ ବଡ଼ ଖବର ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଲାଇକ୍ ଆମର ପରିଶ୍ରମର ଫଳ ଦେଇଥାଏ। ଆସନ୍ତୁ ଜାଣିବା ପ୍ରଥମ ନିୟମଟି କ'ଣ ଅଛି। ଗାଡ଼ି ଚଲାଇବା ହୋଇଯିବ ମହଙ୍ଗା। ଏପ୍ରିଲ ଠାରୁ ଗାଡ଼ି ଚଲାଇବା ମହଙ୍ଗା ହୋଇପାରେ, କାରଣ ପ୍ରାକୃତିକ ଗ୍ୟାସ୍ର ଦରଦାମ 18% ବଢ଼ିବ ବୋଲି କୁହାଯାଉଛି। ଏଥିରେ ଅଟୋ ଫ୍ୟୁଲ୍ ରୂପରେ ବ୍ୟବହାର ହେଉଥିବା ସିଏନ୍ଜିର ଦରଦାମ ବଢ଼ିଯିବ, ଏବେ ସିଏନ୍ଜି ଗାଡ଼ି ଚଲାଇବା ହୋଇଯିବ ମହଙ୍ଗା। ଫ୍ରେଣ୍ଡସ୍, 1 ଅପ୍ରେଲ 2019 ଠାରୁ ଲାଗୁ ହେବାକୁ ଯାଉଥିବା ଅନ୍ୟ ଖବରଟି ହେଲା ମହଙ୍ଗା ହେବ ରୋଷେଇ କରିବା। ଏପ୍ରିଲ 2019 ଠାରୁ ରୋଷେଇ କରିବା ମହଙ୍ଗା ହୋଇପାରେ, କାରଣ ସରକାର ଡୋମେଷ୍ଟିକ୍ ନ୍ୟାଚୁରାଲ ଗ୍ୟାସ୍ର ରେଟ୍ ବଢ଼େଇ ପାରନ୍ତି। ଯଦି ସରକାର ରୋଷେଇ ଗ୍ୟାସ୍ର ଦାମ ବୃଦ୍ଧି କରନ୍ତି, ତାହେଲେ ଘରେ ରୋଷେଇ କରିବା ହୋଇଯିବ ମହଙ୍ଗା। ଫ୍ରେଣ୍ଡସ୍, 1 ଅପ୍ରେଲ 2019 ଠାରୁ ଲାଗୁ ହେବାକୁ ଯାଉଥିବା ଅନ୍ୟ ଖବରଟି ହେଲା ଶସ୍ତା ହେବ ଜୀବନ ବୀମା ପଲିସି। ଜୀବନ ବୀମା ପଲିସି ଶସ୍ତା ହେବାକୁ ଯାଉଛି। ଏହି ନୂଆ ପରିବର୍ତ୍ତନରେ ସବୁଠାରୁ ଅଧିକ ଲାଭ 22 ବର୍ଷରୁ 50 ବର୍ଷର ଲୋକଙ୍କୁ ମିଳିବ। କମ୍ପାନୀମାନେ ମୃତ୍ୟୁ ଦରର ନୂଆ ପରିବର୍ତ୍ତନ 1 ଏପ୍ରିଲ ଠାରୁ ଆରମ୍ଭ କରିବେ। ଆଜି ପର୍ଯ୍ୟନ୍ତ ବୀମା କମ୍ପାନୀମାନେ 2006-2008 ଡାଟାର ବ୍ୟବହାର କରୁଥିଲେ, ଯେଉଁଟା ଏବେ ବଦଳି 2012-2014 ହୋଇଯିବ। ଏହାଦ୍ୱାରା ଲୋକଙ୍କୁ ଜୀବନ ବୀମାରେ ଅଧିକ ଲାଭ ମିଳିପାରିବ। ଫ୍ରେଣ୍ଡସ୍, 1 ଅପ୍ରେଲ 2019 ଠାରୁ ଲାଗୁ ହେବାକୁ ଯାଉଥିବା ଅନ୍ୟ ଖବରଟି ହେଲା ଶସ୍ତା ହେବ ଲୋନ୍ ନେବା। ଏପ୍ରିଲ 2019 ଠାରୁ ସମସ୍ତ ପ୍ରକାର ଲୋନ୍ ଉପରେ ଶସ୍ତା ରହିବ। ବ୍ୟାଙ୍କ ଏବେ MCLR ବଦଳରେ RBI ର ରିପୋ ରେଟ୍ ଆଧାରରେ ଲୋନ୍ ଦେବ। ଏଥିରେ ସମସ୍ତ ପ୍ରକାର ଲୋନ୍ ଶସ୍ତା ହେବାର ଆଶଙ୍କା ରହିଛି। RBI ର ରିପୋ ରେଟ୍ କମାଇବା ପରେ ତୁରନ୍ତ ସୁଧ ଦର କମିଯିବ। ଏବେ ବ୍ୟାଙ୍କ ନିଜେ ହିଁ ନିଷ୍ପତ୍ତି ନେଉଥିଲେ ସୁଧ ଦର କେବେ ବଢ଼େଇବେ ଓ କମେଇବେ। ଫ୍ରେଣ୍ଡସ୍, 1 ଅପ୍ରେଲ 2019 ଠାରୁ ଲାଗୁ ହେବାକୁ ଯାଉଥିବା ଅନ୍ୟ ଖବରଟି ହେଲା ମହଙ୍ଗା ହେବ କାର୍ ଓ ବାଇକ୍। ଏପ୍ରିଲ 2019 ଠାରୁ ଗାଡ଼ି କିଣିବା ମହଙ୍ଗା ହୋଇଯିବ। ଅନେକ କାର୍ ଓ ବାଇକ୍ କମ୍ପାନୀମାନେ ଏଥିଲାଗି ବହୁଦିନ ଆଗରୁ ଘୋଷଣା କରିଥିଲେ। କମ୍ପାନୀମାନଙ୍କର କହିବା ଅନୁସାରେ ମ୍ୟାକ୍ସିମମ୍ 25,000 ଟଙ୍କା ପର୍ଯ୍ୟନ୍ତ ଗାଡ଼ିମାନଙ୍କର ଦର ବୃଦ୍ଧି ହୋଇପାରେ। ଫ୍ରେଣ୍ଡସ୍, 1 ଅପ୍ରେଲ 2019 ଠାରୁ ଲାଗୁ ହେବାକୁ ଯାଉଥିବା ଅନ୍ୟ ଖବରଟି ହେଲା ଶସ୍ତା ହେବ ଘର କିଣିବା। ଏପ୍ରିଲ 2019 ଠାରୁ ଘର କିଣିବା ବହୁତ ଶସ୍ତା ହୋଇଯିବ। GST ପରିଷଦର 24 ଫେବୃଆରୀ ଓ 19 ମାର୍ଚ୍ଚକୁ ହୋଇଥିବା ବୈଠକରେ ଅଳ୍ପ ଦରରେ ନିର୍ମାଣ ହେଉଥିବା ଘର ଉପରେ GST କମ୍ କରି 1% କରିଦେଇଛନ୍ତି। ଅନ୍ୟ ଶ୍ରେଣୀର ଘର ପାଇଁ 5% GST ଦର କରାଯାଇଛି। ଫ୍ରେଣ୍ଡସ୍, 1 ଅପ୍ରେଲ 2019 ଠାରୁ ଲାଗୁ ହେବାକୁ ଯାଉଥିବା ଅନ୍ୟ ଖବରଟି ହେଲା ଆୟକର ବିଭାଗର ନୂଆ ନିୟମ। 1 ଅପ୍ରେଲ 2019 ଠାରୁ ଆୟକର ବିଭାଗର ନୂଆ ନିୟମ ଲାଗୁ ହୋଇଯାଇଛି, ଯାହା ଏହି ବର୍ଷର ବଜେଟ୍ରେ ଘୋଷଣା କରାଯାଇଥିଲା। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କା, ବ୍ୟାଙ୍କରେ ଜମା ଥିବା 40,000 ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ଟ୍ୟାକ୍ସ ଫ୍ରି ରହିବ। ଫ୍ରେଣ୍ଡସ୍, 1 ଅପ୍ରେଲ 2019 ଠାରୁ ଲାଗୁ ହେବାକୁ ଯାଉଥିବା ଅନ୍ୟ ଖବରଟି ହେଲା ଗାଡ଼ିମାନଙ୍କରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଗାଡ଼ି କମ୍ପାନୀମାନେ ଏପ୍ରିଲ 2019 ଠାରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଦେବା ପାଇଁ ବାଧ୍ୟତାମୂଳକ ହୋଇଯିବ। ଏହି ନମ୍ବର ପ୍ଲେଟ୍ ବିନା ଗାଡ଼ି ଶୋରୁମ୍ରୁ ବାହାରକୁ ବାହାରି ପାରିବ ନାହିଁ। ଲୋକେ ଏହାକୁ ପାଇବା ପାଇଁ ପରିବହନ ବିଭାଗରେ ଲାଇନ୍ ଲଗାଇ ଛିଡ଼ା ହୋଇ ରହିବାକୁ ପଡ଼ିବ ନାହିଁ। ନୂଆ ଗାଡ଼ି ସହ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କମ୍ପାନୀ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା 8ଟି ବଡ଼ ନିୟମ, ଯାହା ଏପ୍ରିଲ ମାସଠାରୁ ଆମ ଦେଶରେ ଲାଗୁ ହେବାକୁ ଯାଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।